ଖୁଣ୍ଟଟା ଭଳି ଛିଡ଼ା ହୋଇଛି ବିଦ୍ୟୁତ ଖୁଣ୍ଟ, ହେଲେ ତାର ସଂଯୋଗ ନାହିଁ। ଯେଉଁଠି ଅଛି ସେଠି ଏମିତି କଟା ହୋଇଛି, ଆଉ ଏଠି ମାଟିରେ ମୁହଁ ମାରି ପଡ଼ିଛି ଦରଭଙ୍ଗା ବିଦ୍ୟୁତ ଖୁଣ୍ଟ। ଆପଣ ଭାବୁଥିବେ ହୁଏତ ମରାମତି ହେଲେ ଲୋକଙ୍କୁ ବିଜୁଳି ମିଳିବ, ଚାଷୀଙ୍କ ଚାଷ ଜମିକୁ ପାଣି ସିଞ୍ଚନ ପାଇଁ ବିଦ୍ୟୁତ କାମରେ ଆସିବ, ଲକ୍ଷ୍ୟ ତ ଲୋକଙ୍କୁ ବିଜୁଳି ସେବା ପ୍ରଦାନ କରିବା। ଏଠୁ ଯେଉଁ ଚିତ୍ର ଦେଖାଯାଉଛି ତା ପଛରେ କାହାଣୀ କିନ୍ତୁ ଭିନ୍ନ। ମରାମତି ନୁହେଁ, ଏସବୁ କିଛି ଦୁର୍ବୃତ୍ତଙ୍କ କଳା କାରନାମା। ଅଧରାତିରେ ଆସନ୍ତି, ଜେସିବି ଲଗାଇ ବିଦ୍ୟୁତ ଖୁଣ୍ଟ ଓପାଡ଼ି ଦିଅନ୍ତି, ତାର କାଟି ଚୋରି କରି ନେଇଯାଆନ୍ତି। ରାତିରେ ଏଭଳି କାଣ୍ଡ ପରେ ଦିନରେ ଦେଖିବାକୁ ମିଳେ ଏମିତି କିଛି ଚିତ୍ର। ହେଲେ ଦୁର୍ବୃତ୍ତଙ୍କୁ ଧରିପାରୁନି ସୋନପୁର ବିନିକା ପୋଲିସ, ଫଳରେ ବିନିକା ବିଶାଲପାଲି ଚାଷୀଙ୍କ ଜମିକୁ ବିଦ୍ୟୁତ ସଂଯୋଗ ହେଉନାହିଁ। ଏଲ୍ଆଇ ପଏଣ୍ଟରୁ ଜଳ ଯୋଗାଣ ନହୋଇ ଏବେ ଏମିତି ମାଟି ଫାଟି ଆଁ କଲାଣି ଚାଷୀର କ୍ଷେତ। ବିଶାଲପାଲି ଏରିଆରେ ଖୁମାମାନେ ଭାଙ୍ଗି ଭାଙ୍ଗି କରି ତାର ମାନେ ନେଇଯାଇଛନ୍, ଆର୍ ପୁଲିସ୍କେ ହତା ଯାହାକେ କହିଲେ ଆମର ଆର୍ କିଏ ନାଇଁ ଶୁଣବା। ପାଞ୍ଚ କିଲୋମିଟର ହେବା ଏସ୍ପିରେ ଭଙ୍ଗା ହେଇଛେ। ଏହା ଯେନ୍ ଗଲେ ବର୍ତ୍ତମାନ ଦେଖି ଚେକ୍ କରି ଆଇଲେ ଗଲେ ସେ ଖୁଣ୍ଟା ମାନେ ଭଙ୍ଗା ଭଙ୍ଗା ହେଇ ପଡ଼ିଛି କେନାଲ ମାନଙ୍କୁ। ବିଶାଲପାଲିରୁ ଆମର ଅରିଙ୍ଗା, ଆଖିଦାଦର, ମଣିଗାଁ, ସିନ୍ଦୁରପୁର ଏଇଟା ଚାରି ପାଞ୍ଚ ଛଅ ଖଣ୍ଡ ଗାଁ ଖଣ୍ଡେ ଏଇଟା ଆମର ଏଲ୍ଆଇ ପଏଣ୍ଟକେ ଲାଇନ୍ ଯାଉଛେ। ଆଉ ଏଇଟା ଥରେ ନାଇଁ ସେ ତିନି ଥର ଲାଇନ୍ ଚୋରି କଲେନ, ସାତ ଲକ୍ଷ ଟଙ୍କା ଖଣ୍ଡେ ଥରେ ଥରେ କେ ଲୁସ୍କାନ ହେଉଛେ। ସେଥିର୍ଲାଗି ଆମେ ବିଦ୍ୟୁତ ବିଭାଗକେ ବି କହିଲୁନ, ଆଉ ପୋଲିସ୍କେ ବି ଇନଫର୍ମେସନ୍ କଲୁନ। ପେଟ୍ରୋଲିଂ ଫେଟ୍ରୋଲିଂ କାଣା କରୁଛନ୍ ସେମାନେ କିଛି ଜଣା ନାଇଁ ଯିବାର, ଆଉ ତିନି ଥର ଲାଇନ୍ ଚୋରି କଲେନ, ସେଥିର୍ଲାଗି ଆମର ଜମିମାନେ ମରିଗଲାନ। ଆଉ ଆମେ ଅନୁରୋଧ କରୁଛୁ ସେମାନେ କେନ୍ଦ୍ରିକରି ଜଲ୍ଦି ସମାଧାନ କରବାର ଲାଗି। ଥରେ କି ଦୁଇଥର ନୁହେଁ, ଗତ ଡିସେମ୍ବରରୁ ଆଜି ଯାଏ ଅନେକ ଥର ଏମିତି ଘଟଣା ଘଟିଲାଣି, ଯାହାର ପ୍ରଭାବ ବିଶାଲପାଲି, ଆରିଗାଁ, ସିନ୍ଦୁରପୁର, ମଣିଗାଁ, ଚେରୁପାଲି, ଝରାପଡ଼ା, ଗଣେଶ୍ୱରପୁର, ଆଖି ଦାଦର ଆଦି ଗାଁର ହଜାର ହଜାର ଚାଷୀ ହୀନସ୍ଥା ହେଉଛନ୍ତି। ତୁରନ୍ତ ଚାଷୀଙ୍କୁ ବିଦ୍ୟୁତ ଯୋଗାଇ ଦିଆ ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଧମକ ଦିଆଯାଇଛି। ଏଟା ତ ବହୁତ ଦୁର୍ଭାଗ୍ୟଜନକ କଥା, ମାନେ ଏଟା ତିନି ଥର ତ ଆମର ଚୋରି ହେଲାଣି। ଫାର୍ଷ୍ଟ ଥର 16 ସ୍ପାନ୍ ଚୋରି ହେଲା, ତାକୁ ଆମେ ରିକଭରି କରିକି କାମ କଲୁ, ଚାଷୀମାନେ ହଇରାଣ ବି ହେଲେ ତିନି ଦିନ ଚାରି ଦିନ। ଆଉ ସେକେଣ୍ଡ ଥର ବି 25 ପୋଲ୍ ବି ଡ୍ୟାମେଜ୍ ହେଲା, ତା ବାଦ ବି ତାକୁ ସପ୍ଲାଏ ଦିଆହେଲା, ଯେହେତୁ ଚାଷଟା ଚାଲିଛି ସେଟା ବି ଏପର୍ଯ୍ୟନ୍ତ ସଲ୍ୟୁସନ୍ କିଛି ହେଇନି। ଏବେ ବି ରିସେଣ୍ଟ ପୁଣି 30 ସ୍ପାନ୍ର ଚୋରି ହେଇଛି, ତେଣୁକରି ଏହା ପାଇଁ ଆମକୁ ବି ସହଯୋଗ କରିବାକୁ ପଡ଼ିବ, ମାନେ ନିଜେ ବି ଆକ୍ଟିଭ୍ ହେବାକୁ ପଡ଼ିବ। ପ୍ଲସ୍ ପବ୍ଲିକଙ୍କର ମାନେ ଯେତିକି ଅଛନ୍ତି ଗାଁମାନେ ପାଉଛନ୍ତି, ଆମର ଚାଷ ଚାଷୀମାନେ ଅଛନ୍ତି, ସେମାନଙ୍କୁ ବି ସହଯୋଗ ଦରକାର। ଯଦି କିଛି ଇନ୍ସିଡେଣ୍ଟ ହେଲା ସାଙ୍ଗେ ସାଙ୍ଗେ ସହଯୋଗ ହେଇକି ଆମେ ପେଟ୍ରୋଲିଂ ବି ଯଦି ହେବ କରିବା ପାଇଁ ଚେଷ୍ଟା କରିବା। ସେମାନେ ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି, ଆମେ ବି ରାତିରେ ପେଟ୍ରୋଲିଂ ଦେଖୁଛୁ। ଯେଉଁଦିନ ଟ୍ରିପ୍ ହେଉଛି ସେମାନଙ୍କର ଯେଉଁ ପେଟ୍ରୋଲିଂ ଟିମ୍ ଅଛି, ସେ ପେଟ୍ରୋଲିଂ ଟିମ୍ ସେମାନେ ଚେକ୍ କରୁନାହାନ୍ତି, ଆଉ ପ୍ରପର୍ଲି ଜଙ୍ଗଲ ଏରିଆ ରହୁଛି ସେମାନେ ଯାଉନାହାନ୍ତି। ତଥାପି ଆମେ ତାଙ୍କୁ କୋପରେସନ୍ କରିବାକୁ କହୁଛୁ, ଯେ ତୁମେ ପୋଲିସ ଟିମ୍କୁ ଡାକ, ଆମର ବି ରାତିରେ ନାଇଟ୍ ପେଟ୍ରୋଲିଂ ପାର୍ଟି ରହୁଛି, ସେମାନଙ୍କୁ ବି ସେମାନେ ଇନଫର୍ମେସନ୍ ଦେଉନାହାନ୍ତି, ଆଉ ସେଇଟା ତଦନ୍ତ ଚାଲିଛି, ଆମେ ଦେଖୁଛୁ ତା ଭିତରେ କ'ଣ ହେଇପାରୁଛି, କ'ଣ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତା ତୁରନ୍ତ କା ପଦକ୍ଷେପ ନିଆଯିବ। ବିନିକା ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି, ରାହାଜାନି, ହତ୍ୟା ଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ହାତ ଖାଲି ରହୁଛି, ଆଉ ଏଭଳି ସମୟରେ ଚାଷୀଙ୍କୁ ହଇରାଣ ହରକତ କରି ଲକ୍ଷାଧିକ ଟଙ୍କାର ବିଦ୍ୟୁତ ତାର ଚୋରି କରି ମାଲେମାଲ ହେଉଥିବା ଲୁଟେରାକୁ ଧରି ନପାରିବା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଛି। ପୁଲିସ ଆର୍ ବିଜୁଳି ବିଭାଗ କାଗେ ଅଭିଯୋଗ କଲାପରେ ବି ଦୁର୍ବୃତ୍ତମାନଙ୍କର ଧରବାରରେ ଟେର୍ ନାଇଁ ପାଇବା ବିନିକା ପୋଲିସ, ତାହେଲେ ଆଗ୍କେ ଦେଖ୍ବାର୍କେ ବାକି ରହିଲା ଇ ତିନ୍ ଥର ବିଜୁଳି ଖୁଣ୍ଟକେ ଭାଙ୍ଗିକରି ତାର ଚୋରି କରବା ଘଟଣାର କେବେ ପର୍ଦ୍ଦାଫାସ୍ କରୁଛି ପୋଲିସ। ବିନିକା ବିଶାଲପାଲିରୁ ଦିଲୀପ କୁମାର ସାହୁ, ଓଟିଭି।